କାହିଁ ରହିବ? ଲୋକମାନେ କାହିଁକି ଆଙ୍କୁ ଭରସା କରିବେ? ହିନ୍ଦୁ ଧର୍ମ ଏବଂ ସଂସ୍କୃତି ପରମ୍ପରା ଆଙ୍କୁ କାହିଁ ଭରସା କରିବ? ଇଏ ସଂସ୍କୃତି ପରମ୍ପରାକୁ ନଷ୍ଟ କରୁଛନ୍ତି ଏବଂ ଯେଉଁ ଧର୍ମ ନାଁରେ ମିଛରେ ସ୍ଲୋଗାନ ଦେଉଛନ୍ତି, ଶୁଦ୍ଧ ମିଛ ସ୍ଲୋଗାନ ଦେଉଛନ୍ତି। ଆଙ୍କର ଆନ୍ତରିକତା ନାହିଁ ପ୍ରଭୁ ଜଗନ୍ନାଥଙ୍କ ପ୍ରତି ଏବଂ ଓଡ଼ିଆ ସଂସ୍କୃତି କି ଭାଷାକୁ ସମ୍ମାନ ଦେବା ପାଇଁ ଆଙ୍କର ନାହିଁ, ଇଚ୍ଛା ନାହିଁ କି ଆନ୍ତରିକତା ନା। ତାଙ୍କ ପାଇଁ ତ କିଛି ଅସୁବିଧା ହେଉନାହିଁ। ରାତିରେ ରଥ ଚାଲିଲେ କ'ଣ ଅସୁବିଧା ହେଇଯାଉଛି? ରାତିରେ କ'ଣ ରଥ ଚାଲିଲା, ଆପଣ ଟିକେ ପଚାରୁନାହାନ୍ତି, ରାତିରେ କ'ଣ ପାଇଁ ରଥ ଚାଲିଲା? ତାଙ୍କ ପାଇଁ ତ କିଛି ଅସୁବିଧା ହେଉନି। ସେ ଯାହା କହୁଛନ୍ତି, ସେ ତ ଜବତ କରିକି ଲୋକଙ୍କୁ ସବୁ ରଖୁଛନ୍ତି ନା। ଯେଉଁ ନୀତି ନିୟମ ସାଧାରଣ ଲୋକଙ୍କ ପାଇଁ, ଜନସାଧାରଣଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ, ସେଇଗୁଡ଼ାକ କରୁଛନ୍ତି। ଯେ ସଂସ୍କୃତି ପରମ୍ପରା ପାଇଁ ପ୍ରଯୁଜ୍ୟ ନୁହେଁ, ସେଇ କଥା କରୁଛନ୍ତି। ଯେ ଓଡ଼ିଆ ପରମ୍ପରାକୁ ନଷ୍ଟ କରୁଛନ୍ତି, ଓଡ଼ିଆ ସଂସ୍କୃତିକି ନଷ୍ଟ କରୁଛନ୍ତି। ଇଏ ଓଡ଼ିଆ ଅସ୍ମିତା, ଏସବୁ ଓଡ଼ିଆ ଅସ୍ମିତା ଭାବରେ ସରକାର ବିଫଳ ହେଇଛନ୍ତି ରଥଯାତ୍ରାକୁ ମ୍ୟାନେଜ୍ କରିବାରେ। ସରକାର ବିଫଳ ହେଇଛନ୍ତି। ସରକାରଙ୍କର ସମସ୍ତ ପ୍ରତିନିଧି ବସିଥିଲେ ସେଠି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଆଇନ ମନ୍ତ୍ରୀ, ସ୍ୱାସ୍ଥ୍ୟ ମନ୍ତ୍ରୀ, ଚିଫ୍ ସେକ୍ରେଟାରୀ, ଡିଜି ଏବଂ ଆପଣଙ୍କର ହୋମ୍ ସେକ୍ରେଟାରୀ ଆଉ ଆପଣଙ୍କର ଏ ଯେଉଁ ଡିସି, ସବୁ ସେକ୍ରେଟାରୀ ବସିଥିଲେ ଏବଂ ଆପଣଙ୍କର ସବୁ ପୋଲିସ ପ୍ରଶାସକ ବସିଥିଲେ। କ'ଣ କରୁଥିଲେ ସେମାନେ? ସେମାନେ କ'ଣ ଦେଖୁଥିଲେ? କ'ଣ ତଦାରଖ କରୁଥିଲେ? ତଦାରଖ କ'ଣ ଏଇଭଳିଆ କରାଯାଏ? ରଥଯାତ୍ରା ଏଇଭଳିଆ ମ୍ୟାନେଜମେଣ୍ଟ କରାଯାଏ? ତାଙ୍କର ଆନ୍ତରିକତା ନାହିଁ ଠାକୁରଙ୍କ ପ୍ରତି, ଆନ୍ତରିକତା ନାହିଁ ଓଡ଼ିଆ ଭାଷା, ଓଡ଼ିଆ ଜାତି ପ୍ରତି। ଆନ୍ତରିକତା ଯଦି ଥାନ୍ତା, ଏଭଳି ଭାବରେ ଅଘଟଣ ଘଟେ? ଆନ୍ତରିକତା ଅଛି କେବଳ ତାଙ୍କ ଦଳ ପ୍ରଚାର କେମିତି କରିବେ, ତାଙ୍କର ଦଳର ପ୍ରଚାର ପ୍ରସାର କେମିତି ହେବ, ତାଙ୍କର ବଡ଼ିମା କେମିତି ପ୍ରଚାର ହେବ, ତାଙ୍କ ଅହଙ୍କାର କେମିତି ପ୍ରଚାର ହେବ, ସିଏ କେମିତି ଦେଖେଇ ହେଇକି ଲୋକଙ୍କ ପାଖରେ ତାଙ୍କ ଅହଙ୍କାର ପ୍ରଚାର କରିବେ, ସେଇଥିରେ ଅଛି। କାଲି କାଲି।